51,000 ଲୋକଙ୍କୁ 30,000 ଲୋକ ହେଉଛନ୍ତି ଫ୍ରଡ୍ ଲୋକ। ଭୋଟ ପାଇଁ ଏ ଯେତେ କର୍ମଚାରୀ ମ୍ୟୁନିସିପାଲିଟି ଆମର ରେଭିନ୍ୟୁ ଜିଏ ଡିପାର୍ଟମେଣ୍ଟ ଅର୍ବାନ୍ ଡିପାର୍ଟମେଣ୍ଟ ଯେଉଁ ଜମି ଆଜି ଦେଉଛି 50% ତାଙ୍କ ଗାଁ ଲୋକ ଯେଉଁ ଅଫିସର ମାନେ ଦେଉଛନ୍ତି। ମୁଁ ଡିମାଣ୍ଡ କରୁଛି ବିରାଟ ସାଲିଆ ସାହି ହେଉଛି ଭୁବନେଶ୍ୱର ବଡ଼ ବସ୍ତି, ଗୋଟାଏ ଲୋକ କାହାକୁ ଦିଆଯାଉନି। ଫୁଲେଶ୍ୱର ବସ୍ତି କାହାକୁ ଦିଆଯାଉନି, ଭଗବାନପୁର ବସ୍ତି କାହାକୁ ଦିଆଯାଉନି, ପାତ୍ରପଡ଼ା ବସ୍ତି କାହାକୁ ଦିଆଯାଉନି, ଡୁମଡୁମା ବସ୍ତି କାହାକୁ ଦିଆଯାଉନି, ରଘୁନାଥନଗର କାହାକୁ ଦିଆଯାଉନି। ଇଏ କ'ଣ, ଇଏ କ'ଣ କି କାର୍ଯ୍ୟ? ଇଏ ଅଫିସରମାନେ ତାଙ୍କରି ଶଳା, ତାଙ୍କ ଭିଣେଇ, ତାଙ୍କ ଭଉଣୀ, ତାଙ୍କ ଦେଇ, ତାଙ୍କ ଅପା, ତାଙ୍କ ଜଜି, ତାଙ୍କ ସାଙ୍ଗ ପାଇବେ? ଏ ବସ୍ତି ବାନ୍ଧା ପାଇବେନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛି, ହେ ମୁଖ୍ୟମନ୍ତ୍ରୀ, ଏ ପ୍ରହସନ କରନି ଭୋଟ ପାଇଁ, ଏ ଚିଫ୍ ସେକ୍ରେଟେରୀ ଇଏ ଡ୍ରାମା କରନି, ପାଣ୍ଡିଆନ ଇଏ ଅଭିନୟ କରନି। ଯେଉଁ ମାନଙ୍କୁ ଆଜି ଦିଆଯାଉଛି 50% ବସ୍ତି ଲୋକ ସେମାନେ ନୁହଁ, ସେମାନେ ବାହାର ଲୋକ। ଏ କର୍ମଚାରୀମାନେ ତାଙ୍କ ନାଁ ପୁରେଇ ତାଙ୍କୁ ଘର ଏବଂ ପଟା ଦେଉଛନ୍ତି। ତେଣୁ ଆକୁ ରଦ୍ଦ କର, ଇନକ୍ୱାରି କର। ଯେଉଁମାନେ ପ୍ରକୃତ ପ୍ରାପ୍ୟ ପାଇବା ପାଇଁ ଝୁପୁଡ଼ି କରି ରହିଛନ୍ତି ସେଇମାନଙ୍କୁ ଜମି ଘର ଦେବା ପାଇଁ ବ୍ୟବସ୍ଥା କର। କାଳିଆ ଯୋଜନା ନିର୍ବାଚନ, ପିଠା ଯୋଜନା ନିର୍ବାଚନ, ସାଇକେଲ ଯୋଜନା ନିର୍ବାଚନ, ଏଇନା ଯେଉଁ ପଟ୍ଟା ଯୋଜନା, ଇଏ କ'ଣ ଗାନ୍ଧୀ ନା ମହାତ୍ମା ଗାନ୍ଧୀ ନବୀନ ପଟ୍ଟନାୟକ? ଗାନ୍ଧୀ ତିନିଟା ଗୁଳିରେ ଗଲେ, ଇଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ଗୋପବନ୍ଧୁଙ୍କ ପୁଅ ମରିଗଲେ, ଏହାର କେଉଁ ପୁଅ ଅଛି ନା କିଏ ଅଛି? ଏକୁଟିଆ ଇଏ କହୁଥିଲେ ନିଜେ ପଳେଇବେ। ତେଣୁକରି ଏ ଗରିବ ଲୋକ ଝୁପୁଡ଼ି ବସ୍ତି ବାସିନ୍ଦାକୁ ଥଇଥାନ କରୁଛ, ତାକୁ ଦିଅ। ଯେଉଁମାନେ ପ୍ରକୃତ ଗରିବ ଝୁପୁଡ଼ି ବସ୍ତି ଥଇଥାନ ସେମାନେ କେମିତି ପାଇବେ, ତୁରନ୍ତ ବ୍ୟବସ୍ଥା କର। ଯେଉଁମାନେ ରିଜେକ୍ଟ ଲୋକ ଫଲ୍ସ କରିକିରି ଏ ପଟା ଏବଂ ଘର ନେଇଛନ୍ତି, ଇନକ୍ୱାରି କରି କ୍ୟାନସଲ୍ କର। ଯେଉଁମାନେ ପାଇବା ଯୋଗ୍ୟ ତାକୁ ଦେବା ବ୍ୟବସ୍ଥା କର। ଆମେ ଆରୋଗ୍ୟରେ କରିବୁ। ଏ ଯଦି ଦୁର୍ନୀତିର ଇନକ୍ୱାରି ନ ହେବ, କ୍ୟାନସଲ୍ ନ ହେବ, ଝୁପୁଡ଼ି ବସ୍ତି ମାନେ ପାଇବେନି, ସାଲିଆ ସାହିକା ପାଇବେନି, ଫୁଲେଶ୍ୱରୀ ପାଇବେନି, ଝାଡ଼ପଡ଼ା ପାଇବେନି, ଭଗବାନପୁର ପାଇବେନି, ପାଥରପଡ଼ା ପାଇବେନି, ଏବଂ ଡୁମଡୁମା ହାଉସ ପାଇବେନି, ବିରାଟ ଆନ୍ଦୋଳନ କଂଗ୍ରେସ କରିବ। ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆମର ସ୍ଲୋ, ଆମେ ବାହାରିବା ଧୀର ପାଣି ପଥର କାଟେ। ଆମେ ବିଜେପି ଗୋଟେ 15 ବର୍ଷର ଦଳ, ସେ ଦଳର କ'ଣ ଅଛି? କିଛି ଅଛି? ମୋଦି ଯିବା ମାନେ ତାଙ୍କର ଚୂଳ ଆଉ ରହିବନି। ଯେମିତି ନବୀନ ପଟ୍ଟନାୟକ ଗଲେ ଆପଣ ବିଜେଡ଼ିର ଚୂଳ ରହିବନି, ଯାହା କହୁଛେ ବାଳ ରହିବନି, ଇଏ ସେମିତି ତାଙ୍କ ଚୂଳ ରହିବନି କି ବାଳ ରହିବନି।